ପ୍ରଥମେ ମୋବାଇଲ ସାଇଲେଣ୍ଟ କରିବା ମାଇଣ୍ଡ ବି ସାଇଲେଣ୍ଟ କରିବା ତାହା ସହିତ ଆମେ ଜାଗାରେ ବସି କିଛି ଶୁଣିବା ସାର୍ ଏଇଟା ବର୍ତ୍ତମାନ ଆସିଲା ଆପଣ ପ୍ରଡକ୍ଟ କରିଦେଇଥିଲେ ପ୍ରୋଫାଇଲ ଚାର୍ଟ ଦେଇଥିଲେ ପ୍ଲାନ ପରେ ଏବେ ଆସିଲା କମ୍ପାନୀ ପ୍ଲାନ କମ୍ପାନୀ ପ୍ଲାନ ଯୋଉଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆଜି ଆମେ ମୋ ବିଷୟରେ ମୁଁ ସଂକ୍ଷିପ୍ତ ପରିଚୟ ଦେଉଛି ମାଇସେଲ୍ଫ ଶୋଭାଞ୍ଜଳି ଦାସ ଆମେ କମ୍ପାନୀ ଇନଭର୍ସର କ୍ରାଉନ ଡାଇରେକ୍ଟର ଅଛୁ ବିଫୋର ଭେଷ୍ଟିଜ୍ ଗୋଟେ ସିମ୍ପଲ ହାଉସ ୱାଇଫ୍ ଥିଲି ବିଫୋର ମ୍ୟାରେଜ ସେତେବେଳେ କଲେଜ ଲାଇଫ୍ରେ ମୋତେ ବହୁତ ବଡ ଡ୍ରିମର ଥିଲା ଯାହା ଚାହୁଁଥିଲି ଲାଇଫ୍ରେ ତାହା ପାଉଥିଲି ଜୀବନରେ କମ୍ପ୍ରମାଇଜ କଣ ଜାଣିନଥିଲି ଷ୍ଟ୍ରଗଲ କଣ ଜାଣିନଥିଲି ଦୁଃଖ କଷ୍ଟ କଣ ଦେଖିନଥିଲି ଏସବୁ ସମୟ ଭିତରେ ମୋ ସାର୍ ସହିତ ମ୍ୟାରେଜ ହେଇଥିଲା ମ୍ୟାରେଜ ପରେ ମୋ ଲାଇଫ୍ରେ ପୁରା ଚେଞ୍ଜ ଆସିଥିଲା ଲାଇଫ୍ରେ ମୁଁ ଶାଶୁଘରକୁ ଆସିଲି କମ୍ପ୍ରମାଇଜ କଣ ଲାଇଫ୍ରେ ଜାଣିଲି ତାପରେ ସାର୍ ସହିତ ଭୁବନେଶ୍ୱର ଆସିଲି ଝିଅ ହେଲା ଲାଇଫ୍ରେ ମୋ ଷ୍ଟ୍ରଗଲ ଆସିଲା ବହୁତ ଦୁଃଖ କଷ୍ଟ ଭିତରେ ଏମିତି ଅତିଥାତ ଗରିବ ଭିତରେ ପୁଣି ମୋ ଲାଇଫ୍ରେ ଚେଞ୍ଜ ଆସିଲା ବହୁତ ଗୁଡ଼େ ଅପରଚୁନିଟି ମିଳିଲା ଥ୍ୟାଙ୍କସ ଗଡ୍ ଥ୍ୟାଙ୍କସ ବେଷ୍ଟିଙ୍ଗ ଥ୍ୟାଙ୍କସ ଦେବାଶିଷ ସାର୍ ଦେଖନ୍ତୁ ଆମେ ଯେକୌଣସି ସଂସ୍ଥାରେ ଆମେ କାମ କରନ୍ତି ଆମକୁ କଣ କରିବାକୁ ପଡେ ନା ରେଜିଷ୍ଟ୍ରେସନ କରିବାକୁ ପଡେ ଏସବୁ ନୁହଁ